नमस्कार शुभ सकाल आज फेब्रुअरी षह्रारिक मङ्गलबार तिरि गुर्तपूर्ण न्युज आपूर्म जनैबि भिडियो भी, भागे निश्चित भावे गोटे लाइक लगभे नम्बर वान् आज वर्षा पंदर जिल्लाको येलो वार्निङ আজ উনিশ তারিখ পর্যন্ত রাজ্যের কিছু স্থানের বর্ষা হওয়া নিয়ে পাণিপাগ বিভাগ আকলন করেছে সতর তারিখে গজপতি গঞ্জাম কেঙ্গুঝর ময়ূরভঞ্জ অনুগুল যাজপুর বালেশ্বর ভদ্রক সমেত দক্ষিণ আভ্যন্তরীণ ওড়িশার কিছু স্থানের স্বল্পর মধ্যম ধরণের বর্ষা হয়েপে এনে পনেরোটি জেলা ইয়ার্নিং জারি হয়েছে সতর তারিখে রায়গড়া গজপতি গঞ্জাম ক্ধম কলাহি বৌদ্ধ সোনপুর বলাগির জেলা পা বিভাগ পক্ষ ইো ওয়ার্নিং জারি করাছি সেইপর ময়ূরভঞ্জ কেন্দুঝর বালেশ্বর ভদ্রক যাজপুর অনুগুলা ନାଳ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି ଆସନ୍ତା ତିନିରୁ ଚାରି ଦିନ ଯାଏ ରାତିର ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି ନମ୍ବର ଟୁ ପେପରଲେସ୍ ହେବ ବିଧାନସଭା ବଜେଟ୍ ଅଧିବେଶନ ଆସନ୍ତା ଅଠର ତାରିଖରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ ଏଥର ବିଧାନସଭା ଅଧିବେଶନ ସମ୍ପୂର୍ଣ୍ଣ ପେପରଲେସ୍ ହେବ ବିଧାନସଭାର ବିଭିନ୍ନ ରିପୋର୍ଟ ସିଏଚ୍ଜି ରିପୋର୍ଟ ଅର୍ଥନୈତିକ ସର୍ଭେ ରିପୋର୍ଟ ବଜେଟ୍ ଏବଂ ତାରକା ଓ ଅଣତାରକା ପ୍ରଶ୍ନ ରାଜ୍ୟପାଳଙ୍କ ଭାଷଣ ନେଭା ଆପ୍ ଜରିଆରେ ମିଳିବ ଏହାକୁ ଦୃଷ୍ଟିରେ ରଖି ବିଧାନସଭା ପକ୍ଷରୁ ଦୁଇଦିନିଆ କର୍ମଶାଳା ଆୟୋଜନ ହୋଇଛି ବିଧାନସଭାର ସମସ୍ତ କର୍ମଚାରୀଙ୍କୁ ଏଥିରେ ପ୍ରଶିକ୍ଷଣ ଦିଆଯାଉଛି କେନ୍ଦ୍ର ସରକାରଙ୍କ ଏକ ଟିମ୍ ମଧ୍ୟ ବିଧାନସଭା କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେଉଥିବା ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି ନମ୍ବର ଥ୍ରୀ ଟ୍ୟାଙ୍କ ମ୍ୟାନ୍ଙ୍କ ପରଲୋକ ଅବସରପ୍ରାପ୍ତ ଓଡ଼ିଆ ସେନା ଅଧିକାରୀ ମେଜର ଜେନେରାଲ ବିକେ ମହାପାତ୍ରଙ୍କର ସୋମବାର ପରଲୋକ ହୋଇଯାଇଛେ ମୃତ୍ୟୁ ବେଳକୁ ତାଙ୍କୁ ସତାଅଶୀ ବର୍ଷ ବୟସ ହୋଇଥିଲା ଭୁବନେଶ୍ୱରସ୍ଥିତ ଘରେ ତାଙ୍କର ହୃଦ୍ଘାତରେ ବିୟୋଗ ହୋଇଯାଇଛେ ମେଜର ଜେନେରାଲ ବିକେ ମହାପାତ୍ର ହେଉଛନ୍ତି ଓଡ଼ିଶାର ପ୍ରଥମ ଜେନେରାଲ ଅଫିସର ଟ୍ୟାଙ୍କମ୍ୟାନ୍ ଭାବେ ସେ ପରିଚିତ ଥିଲେ ମେଜର ଜେନେରାଲ୍ ବସନ୍ତ କୁମାର ମହାପାତ୍ର ଉଣେଇଶହ ଏକଷଠିରେ ଗୋଆ ଅପରେସନରେ ସାମିଲ ହୋଇଥିଲେ ଏଥିସହ ଉଣେଇଶହ ପଞ୍ଚଷଠି ଓ ଉଣେଇଶହ ଏକସ୍ତରି ଯୁଦ୍ଧରେ ମଧ୍ୟ ଅଂଶଗ୍ରହଣ କରିଥିଲେ ନମ୍ବର ଫୋର୍ ଅଠର ଜିଲ୍ଲାରୁ ଅଠାଅଶୀ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ରାଜ୍ୟରେ ଅଠାଅଶୀ ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଏକାବନ ଜଣ କ୍ୱାରେଣ୍ଟାଇନ୍ରେ ଥିଲେ ବାକି ସଇଁତିରିଶଟି ହେଉଛି ଲୋକାଲ୍ କେସ୍ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି

ନମ୍ବର ସିକ୍ସ ଗଣତନ୍ତ୍ର ଦିବସ ହିଂସା ପୂର୍ବରୁ ଜୁମ୍ରେ କଥା ହୋଇଥିଲେ ଦିଶା ରବି ଆଣ୍ଡ କୋ କହିଲା ପୋଲିସ କୃଷି ଆନ୍ଦୋଳନ ସମ୍ପର୍କିତ ଟୁଲ୍କିଟ୍ ମାମଲାରେ ସୋମବାର ଦିଲ୍ଲୀ ପୁଲିସ୍ ବଡ଼ ତଥ୍ୟ ଦେଇଛି ଟୁଲ୍କିଟ୍ ଘଟଣାରେ ଗିରଫ ଜଳବାୟୁ କର୍ମକର୍ତ୍ତା ବାଇଶ ବର୍ଷୀୟ ଦିଶା ରବି ଫେରାର ଥିବା ନିକିତା ଜାକବ ଶାନ୍ତୁନ୍ ମୁଲକ ଓ ଅନ୍ୟ ସହଯୋଗୀମାନେ ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସା ପୂର୍ବରୁ ଜୁମ୍ ଆପ୍ରେ କଥା ହୋଇଥିଲେ সেনে সোচিয় মিডিয়েৰে কেতিয়া প্ৰচাৰ কৰি ট্ৰাকৰ ৰালী বেলেগ হিংসাকাণ্ড ঘটিব সেই বিষয়ে আলোচনা কৰিলে এই টুল কিট্কু জলবায়ু যোদ্ধা গ্ৰেটা থনবৰ্গ সোচিয়ল মিডিয়াৰে শেয়াৰ কৰিলে পুলিচ কৰিছে দিশা ৰবি গিৰ নিকিটা শান্তুন নামেৰে জামিনবিহীন গিৰফৰৱানা জাৰিছে

ଟେକିଦେବେ ଏହା ମଧ୍ୟରୁ ଦୁଇଟି ବ୍ୟାଙ୍କ ଦୁଇ ହଜାର ଏକୋଇଶ ବାଇଶ ଆର୍ଥିକ ବର୍ଷରେ ହିଁ ବିକ୍ରି ହେବ ଏପ୍ରିଲ ମାସ ପରେ ଯେକୌଣସି ମୁହୂର୍ତ୍ତରେ ସରକାର ଏହାର ଘୋଷଣା କରିପାରନ୍ତି ପ୍ରଥମ ଦଫାରେ ମଧ୍ୟମରୁ ଛୋଟ ବ୍ୟାଙ୍କକୁ ସରକାର ଘରୋଇକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହାପରେ ଦେଶର ବଡ଼ ବଡ଼ ବ୍ୟାଙ୍କକୁ ମଧ୍ୟ ଘରୋଇ କମ୍ପାନୀ ହାତରେ ବିକ୍ରି କରିଦେଇ ପାରନ୍ତି ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ସରକାର ନିଜର ଅଂଶଧନ ପୂର୍ବ ଭଳି ରଖିବେ नम्बर एट लेकिया गाड़ी थिए भिपिएल कार्ड फेरा बाध्य नचेत हे कार्य भिपिएल कार्ड हातको विपिएल कार्ड हात ठुलो लोक नर्देशनामा जारी कर्नाटक सरकार जति केही टि फ्रिज दुई चकिया गाडी कम्बा ପାଞ୍ଚ ଏକରରୁ ଅଧିକ ଜମିର ମାଲିକ ହୋଇ ମଧ୍ୟ ବି ପିଏଲ୍ କାର୍ଡ଼ ରଖିଛନ୍ତି ତାହେଲେ ସେମାନେ ତୁରନ୍ତ ଏହାକୁ ଫେରସ୍ତ କରନ୍ତୁ ମାର୍ଚ୍ଚ ଏକତିରିଶ ସୁଦ୍ଧା ଅଯୋଗ୍ୟ ହିତାଧିକାରୀମାନେ ଯଦି କାର୍ଡ଼ ଫେରସ୍ତ ନ କରିବେ ତାହେଲେ ସରକାରଙ୍କ ପକ୍ଷରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କର୍ଣ୍ଣାଟକ ଖାଦ୍ୟ ଓ ଯୋଗାଣ ବ୍ୟାପାର ମନ୍ତ୍ରୀ ଉମେଶ কটিপি ক্ড পাইবা লোক গোটিয়ে পারামিটর ধার্য নম্বর নাইন অষ্টম দিনের পেট্রোলর পুঁ মহঙ্গা মাড় দেশে ক্রমাগতভাবে উভয় পেট্রোল ও ডিজেল দর আকশ ছুঁয় হবারছে স্থিতি এপরি হয়েছে যে সোমবার ক্রমাগত অষ্টম দিন পর তৈলর বৃদ্ধি ঘটিছে তৈল দর বৃদ্ধি পাইছে ସୋମବାର ସକାଳୁ ପେଟ୍ରୋଲର ଛବିଶ ପଇସା ଓ ଡିଜେଲ ଦରରେ ଅଣତିରିଶ ପଇସା ମହଙ୍ଗା ହୋଇଛି ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଅଠାଅଶୀ ଟଙ୍କା ଅନେଶ୍ୱତ ପଇସାରେ ପହଞ୍ଚିଛି ସେହିପରି ଡିଜେଲ ଦର ଅଣାଅଶୀ ଟଙ୍କା ପଇଁତିରିଶ ପଇସା ପ୍ରତି ଲିଟର ହୋଇଛି ଦର ବୃଦ୍ଧିକୁ ନେଇ ସୋମବାର କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲେ ହେଁ ସକାଳ ଛଅଟାରୁ ନୂଆ ଦର ଲାଗୁ ହୋଇଛି ଭୁବନେଶ୍ୱରରେ ସୋମବାର ପେଟ୍ରୋଲ ଲିଟର ପିଛା ଦର ଅଣାନବେ ଟଙ୍କା ଅଣସ୍ତୁରି ପଇସା ରହିଛି ସେହିପରି ଡିଜେଲ୍ ଲିଟର ପିଛା ଦର ଛତିଶ ପଇସା ମହଙ୍ଗା ହୋଇ ଛୟାଅଶୀ ଟଙ୍କା ସତଚାଳିଶ ପଇସାରେ ପହଞ୍ଚିଛେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଦେଶର ଏକାଧିକ ସହରରେ ପେଟ୍ରୋଲ ଲିଟର ପିଛା ଦର ଶହେ ଟଙ୍କା ଅତିକ୍ରମ କଲାଣି ନମ୍ବର ଟେନ୍ ନୂଆ ପ୍ରାଇଭେସି ପଲିସି ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ইউৰোপীয় দেশগুড়িক তুলনাৰে ভাৰতৰ প্ৰাইভেচি পলিচি বেছ খাৰ ব্যক্তি গোপনীয়তাৰ সুৰক্ষা কৰিব ন্যায়পালাৰ কৰ্টব্য এই আবেদনৰ শুনা কৰি সোমবাৰ সপ্ৰিমকৰ্ট কেন্দ্ৰ চৰকাৰৰ সোচিয়েল মিডিয়া প্লাটফৰ্ম হোৱাটছআপ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ ହ୍ୱାଟ୍ସଅପ୍କୁ କହିଛନ୍ତି ଆପଣ ଦୁଇରୁ ତିନି ଟ୍ରିଲିୟନ୍ କମ୍ପାନୀ ହୋଇଥାଇ ପାରନ୍ତି କିନ୍ତୁ ଲୋକଙ୍କ ଗୋପନୀୟତା ସେମାନଙ୍କ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ଆମର କର୍ତ୍ତବ୍ୟ ହେଲା ଲୋକଙ୍କ ଗୋପନୀୟତା ରକ୍ଷା କରିବା ନୋଟିସ୍ରେ ସୁପ୍ରିମକୋର୍ଟ ଆହୁରି କହିଛନ୍ତି ଲୋକେମାନେ ସେମାନଙ୍କ ଗୋପନୀୟତା କ୍ଷୁଣ ହେଉଛି ବୋଲି ଚିନ୍ତିତ ଅଛନ୍ତି ସେମାନେ ଭାବୁଛନ୍ତି ସେମାନଙ୍କ ତଥ୍ୟ ଓ ଚାଟ ଅନ୍ୟମାନଙ୍କୁ ଲିକ୍ କରାଯାଉଛି সেনে দৃষ্টি দে নিবেদন কৰি কম্পানী কেৱহ ব্যৱহাৰকাৰী তথ্য চেয়াৰ কৰি পাৰিব নাই সথ্য সুৰক্ষিত ৰদনাৰে উল্লেখ কৰা যে নোৱ প্ৰাইভেচি পলিচি না তথ্য নিজৰ ফাইদা পাই বি কৰা সতৰ্ক ৰপ্ৰিমকোৰ্ট কম্পানী এইপৰি কোন কাম কৰো নহ'ল ନମ୍ବର ଇଲେଭେନ୍ ଗୁଜୁରାଟ ମୁଖ୍ୟମନ୍ତ୍ରୀ ମହାମାରୀ ପଜିଟିଭ୍ ରବିବାର ମଞ୍ଚ ଉପରେ ଭାଷଣ ଦେଉଥିବା ବେଳେ ଚେତାଶୂନ୍ୟ ହୋଇପଡ଼ିଥିବା ଗୁଜୁରାଟ ମୁଖ୍ୟମନ୍ତ୍ରୀ ସୋମବାର ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ତାଙ୍କ ମହାମାରୀ ରିପୋର୍ଟ ପଜିଟିଭ୍ ଆସିଛି ରବିବାର ମଞ୍ଚ ଉପରେ ଚେତାଶୂନ୍ୟ ହୋଇପଡ଼ିଥିବା ପରେ ତାଙ୍କୁ ୟୁଏନ୍ଏମ୍ ମେହେତା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ନମ୍ବର ଟୁଏଲଭ ସୁଡ଼ଙ୍ଗ ଭିତରୁ ଏଯାଏଁ ମିଳିଲାଣି ଆଠ ମୃତଦେହ ଉତ୍ତରାଖଣ୍ଡର ଚମୋଲିରେ ଘଟିଥିବା ଜଳ ପ୍ରଳୟରେ

ଟନଲ୍ ଭିତରେ ଏଯାଏ ଶହେ ଚାଳିଶ ମିଟର ପର୍ଯ୍ୟନ୍ତ ଖୋଦେଇ ହୋଇଛି ନମ୍ବର ଥାର୍ଟିନ୍ କେନ୍ଦ୍ର କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା କେନ୍ଦ୍ର କର୍ମଚାରୀଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏଣିକି ସବୁ କର୍ମଚାରୀ ଅଫିସରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ଏ ନେଇ କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି ଦେଶରେ ମହାମାରୀ ମାମଲା ହ୍ରାସ ପାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ର କର୍ମଚାରୀମାନଙ୍କ ପାଇଁ କଟକଣା କୋହଳ କରାଯିବ ପୂର୍ବରୁ କେବଳ ସଚିବ ଓ ଉପର ପାହ୍ୟା ଅଧିକାରୀ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା ମହାମାରୀ କଟକଣା ମଧ୍ୟରେ ସବୁଦିନ ଅଫିସ୍ ଆସୁଥିଲେ କେନ୍ଦ୍ର ସରକାର କହିଛନ୍ତି ଯେ ସମସ୍ତ ସରକାରୀ କର୍ମଚାରୀ ସବୁ କାର୍ଯ୍ୟ ଦିବସରେ ଅଫିସ୍ ଯିବେ କୌଣସି ଶ୍ରେଣୀ କୌଣସି ଶ୍ରେଣୀର କର୍ମଚାରୀଙ୍କ ପାଇଁ ନିୟମ କୋହଳ ହେବ ନାହିଁ ତେବେ ଆଗାମୀ ନିର୍ଦ୍ଦେଶ ଯାଏ ବାୟୋମେଟ୍ରିକ୍ ତଥା ଫିଙ୍ଗରପ୍ରିଣ୍ଟ ଉପସ୍ଥାନ ବନ୍ଦ ରହିବ ନମ୍ବର ଫର୍ଟିନ୍ ପ୍ରଥମଥର ଲାଗି ବାଉନ ହଜାରରେ ପହଞ୍ଚିଲା ସେନ୍ସେକ୍ସ ନିପ୍ଟିର ସର୍ବକାଳୀନ ରେକର୍ଡ ଡିସେମ୍ବର କ୍ୱାର୍ଟରରେ କର୍ପୋରେଟର କର୍ପୋରେଟର ବଳିଷ୍ଠ ଉପାର୍ଜନ ତ୍ୱରିତ ଆର୍ଥିକ ସୁଧାର ଆଶା ବଢାଇଥିବା ବେଳେ ସୋମବାର ଦିନ ଭାରତୀୟ ସେୟାର ସର୍ବକାଳୀନ ରେକର୍ଡ ବାଉନ ହଜାର ମାର୍କରେ ପହଞ୍ଚିଛି सोमवार सका नौटा पचिश सुधा पंद्रह हजार दुई नब्बे दशमिक आठ पाँच पहुंची एनईसी निफ्टी पचास इंडेक्स शून्य दशमिक आठ चार प्रतिशत अधिक रही बेले एस एंड पी बीएसईड सेनसेक्स बावन हजार अंतरी दशमिक आठ शून्य पहुंची शून्य दशमिक नौ चार प्रतिशत वृद्धि पाई प्रारंभिक व्यवसाय में उभय इंडेक्स रेकर्ड स्पष्ट करीमा कंपानी को मार्च सुधा मिल हजार कोटी राष्ट्रयत्त साधारण बिमा कम्पनी गुडीको सरकार चलित आर्थिक वर्ष र शेष त्रयमासि 3000 को टंका प्रदान कम्पनी गुडिकर आर्थिक स्थिति उन्नति आण यो पाठि अर्थमन्त्र निकटर अर्थमन्त्री निर्मलाीतारमण दुई आर्थिक वर्ष कम्पनी प्रदान प्रस्ताव प्रदान प्रस्ताव बजेट अधिवेशन द्वितीय रु ৰেলবাই প্ৰথম থাকি ৰেলবাইৰ মাল পৰিবহন ৰ আয়তবৰ তুলনাৰে অধিক হৈছি চলিত আৰ্থিক বৰ্ষাৰ কোনে একৈশ মাহনুৰু ৰেলবাই অান্বাৰ অমিক চাৰি পাঁচ কোটি টকা আয় কৰিছে পূৰ্ববৰ্শ এই সময় एही एक कोटी टंका थिला। नम्बर सेभेन्टिन चार श्रम कोड शीघ्र हेबो देश चार श्रम कोड कार्य श्रम एवं नियुक्ति मन्त्रालय चारि श्रम कोच नियम चुडान्तसारिचे

नियम प्रस्तुत हेर्ने चारि जाक श्रम कोडर विज्ञप्ति एक थर प्रकाश पो बो मंत्रालय लक्ष्य नंबर एटिन शस्ता होला सुना रूपा महँगा सुनार दरे सोमबार ह्रास घटिति बेले रूपा दर सोमबार वृद्धि घटि दस ग्राम प्रति सुना मूल्य दुईशा शस्ता रूपार किलो प्रति मूल्य र एक हजार टङ्क वृद्धि घटि इंडिया बुलियन जुवलर्स आसोसिएसन लिमिटेड अनुसना मूल्य प्रति दस ग्राम दुई सौ रु अधिक ह्रास पाइ फेब्रुअरी बार दुई हजार एकै दस ग्राम प्रति दर सडचालिस हजार पाँच सय अठाइसिति बेला फेब्रुअरी पन्ध्रले यहाँ सडचालिस हजार तिन सय बत्तिस टाको ह्रास पाइन्छ तथ्य अनुजी बइस क्यारेट सुना दर एक ग्राम पिछा चारिजार पाँच सय बास्तरी टा सुना एक ग्राम पिछा तिन हजार सातश सता निमते सरकारी कर्मचारी लुहबुहा बाष्प प्रयोग गरिदु कि पाकिस्तान गृहमन्त्री ବେତନ ବୃଦ୍ଧି ନିମନ୍ତେ ପ୍ରତିବାଦ କରିଥିବା ସରକାରୀ କର୍ମଚାରୀଙ୍କ ଉପରେ ପାକିସ୍ତାନ ପୁଲିସ୍ ଲୁହବୁହା ବାଷ୍ପ ପ୍ରୟୋଗ କରିବାର ଅଳ୍ପ ଦିନ ପରେ ଗୃହମନ୍ତ୍ରୀ ଶେଖ୍ ରସିଦ୍ ଅହମ୍ମେଦ ବିଦ୍ ରୂପ କରି କହିଛନ୍ତି ଯେ ଦୀର୍ଘ ଦିନ ଧରି ଅବ୍ୟବୃତ ହୋଇ ରହିଥିବାରୁ ଲୁହବୁହା ବାଷ୍ପ ପରୀକ୍ଷା କରିବା ଥିଲା ଆବଶ୍ୟକ ଡନ୍ ରିପୋର୍ଟ ଅନୁସାରେ ରାଉଲପିଣ୍ଡିରେ ଏକ ଉତ୍ସବରେ ଉଦ୍ବୋଧନ ଦେଇ ଅହମ୍ମେଦ କହିଲେ ଯେ ଇସଲାମାବାଦ ପୁଲିସ୍ ଅଳ୍ପ ଟିକିଏ ଲୁହବୁହା ବାଷ୍ପ ପ୍ରୟୋଗ କରିଛି ଦୀର୍ଘଦିନ ଧରି ଲୁହବୁହା ବାଷ୍ପ ସିଲିଣ୍ଡର ଅବ୍ୟବୃତ ହୋଇ ରହିଥିବାରୁ ସେଗୁଡ଼ିକୁ ପ୍ରୟୋଗ କରିବା ଥିଲା ଆବଶ୍ୟକତା ନମ୍ବର ଟ୍ୱେଣ୍ଟି ପଚିଶ ଯାଏଁ ବଢ଼ିଲା ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଅବଧି ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ ନେଇ ପୁଣି ଥରେ ତୃତୀୟ ଥର ପାଇଁ ସରକାର ଅବଧି ବୃଦ୍ଧି କରିଛନ୍ତି ଏହି ଅବଧି ଆସନ୍ତା ପଚିଶ ତାରିଖକୁ ବୃଦ୍ଧି କରାଯାଇଛି ସୋମବାର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ ମହାନଗର ନିଗମ କମିଶନର ଓ ଜିଲ୍ଲା ସି ଡିଏମ୍ଓ ମାନଙ୍କୁ ଚିଠି ଲେଖି ଏହା ଜଣାଇଛନ୍ତି পঞ্জিকৃত হৈ স্বাস্থ্যকৰ্মী মানৰ শত প্ৰশত টিকাকৰণ নি চৰকাৰ লক্ষ্য ৰখিচ্ছে এতিয়া সোমবাৰ ঠাৰু দ্বিতীয় ড'জ টিকাকৰণ কাৰ্যক্ৰম জিলাৰ আৰম্ভ কৰিব শ্ৰী মাহপাত্ৰ নিৰ্দেশ দিছে ए वर्धित अवधि भितर जपरि समस्त स्वास्थ्यकर्मी टीका नियंती सनै जिल्ला प्रशासन तदारक नम्बर 21 भ्याक्सिन घोटाला रे इस्तफा देले पे वैदेशिक मन्त्री रो वैदेशिक मन्त्री एलिजाबेथ एस्टेन महामारी भ्याक्सिन घोटाला स्वीकार करबा स्वीकारको इस्तफा महामारी भ्याक्सिन सिनोफार्म रो गुटिए डोज नै स्वीकार करिछन्ते ତେବେ ରାଷ୍ଟ୍ରୀୟ ଟିକାକରଣ ଆରମ୍ଭ ହେବା ପୂର୍ବରୁ ସେ ଗୋଟିଏ ଡୋଜ୍ ନେଇଥିବା ବେଆଇନ ତେବେ ସେଠାକାର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଟିକାକରଣ ଆରମ୍ଭ ହେବା ପୂର୍ବରୁ ଟିକା ନେଇଥିବାରୁ ସେ ବି ଇସ୍ତଫା ଦେଇଥିବା କୁହାଯାଉଛି ଏହା ସହ ତାଙ୍କ ଇସ୍ତଫାକୁ ରାଷ୍ଟ୍ରପତି ଓ ସେନା ଦେଖାଇଲା ଦମ ପଙ୍ଗ ହ୍ରଦ ନିକଟ ପିଙ୍ଗର ଚାରିରୁ ହଟିଲେ ଚୀନ୍ ସେନା ଭାରତ ଚୀନ ମଧ୍ୟରେ ସୀମାକୁ ନେଇ ଚାଲିଥିବା କଥାବାର୍ତ୍ତାରେ ଆଜି ପ୍ରଭାବ ଦେଖିବାକୁ ମିଳିଛି ମିଳିଥିବା ସୂଚନା ଅନୁସାରେ ପୂର୍ବ ଲଦାଖର ପଙ୍ଗଙ୍ଗ ହ୍ରଦ ନିକଟ ପିଙ୍ଗର ଚାରି ଅଞ୍ଚଳରୁ ଚୀନ ସୈନିକ ପଛକୁ ଫେରିଯାଇଛନ୍ତି ପଙ୍ଗଙ୍ଗ ହ୍ରଦ ଉତ୍ତରରେ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ଶିଖର ପିଙ୍ଗଙ୍ଗ ଚାରିରେ ଚୀନ୍ ସୈନିକ ବହୁଦିନ ଧରି କବ୍ଜା କରି ରଖିଥିଲେ ଏବଂ ସେଠାରେ ଭାରତୀୟ ସେନା ସେମାନଙ୍କ ସହ ମୁହାଁମୁହିଁ ହୋଇ ରହିଥିଲା ଜାତୀୟ ଗଣମାଧ୍ୟମକୁ ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ପିଙ୍ଗର ଚାରି ଅଞ୍ଚଳରେ ବହୁ ସଂଖ୍ୟାର ଚୀନ୍ ସୈନିକ ହଟିଯାଇଛନ୍ତି ଚୀନ ପକ୍ଷରୁ ପିଙ୍ଗର ପାଞ୍ଚ ଓ ପିଙ୍ଗର ଆଠ ମଧ୍ୟରେ ଥିବା ଘେରାବନ୍ଦୀକୁ ମଧ୍ୟ ହଟାଇ ଦିଆଯାଇଛି ନମ୍ବର ଟ୍ୱେଣ୍ଟି ଥ୍ରୀ କପଡ଼ା କାଗଜ ଉପରେ କମ୍ ସମୟ ପାଇଁ ଜୀବନ୍ତ ରୁହନ୍ତି ମହାମାରୀ ଭାଇରସ କହିଲେ ଆଇଆଇଟି ବିଶେଷଜ୍ଞ ଆଇଆଇଟି ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ମୁମ୍ବାଇର ବୈଜ୍ଞାନିକମାନେ ମହାମାରୀ ଭୂତାଣୁ ସହିତ ଜଡ଼ିତ ଏକ ପ୍ରମୁଖ ରହସ୍ୟ ସମାଧାନ କରିବାରେ ସଫଳ ହୋଇଛନ୍ତି ସେମାନେ ଜାଣିବାକୁ ପାଇଛନ୍ତି ଯେ ଯେଉଁ ପୃଷ୍ଠାରେ ମହାମାରୀ ଭୂତାଣୁ ଅଧିକ ଦିନ ବଞ୍ଚନ୍ତି ଏବଂ କେଉଁ ପୃଷ୍ଠରେ କମ୍ ସମୟ ପାଇଁ ବଞ୍ଚନ୍ତି କେବଳ ଏତିକି ନୁହେଁ କେବଳ ଏତିକି ନୁହେଁ ମହାମାରୀ ଭୂତାଣୁ କୌଣସି ପୃଷ୍ଠରେ ଜୀବନ୍ତ ହେବାର କାରଣ ବାବଦରେ ମଧ୍ୟ ତଥ୍ୟ ଦେଇଛନ୍ତି ଆଇଆଇଟି ମୁମ୍ବାଇର ପ୍ରଫେସର ରଜନୀଶ ଭରଦ୍ୱାଜ କହିଛନ୍ତି ଯେଉଁ ପୃଷ୍ଠରେ ଛିଦ୍ର ରହିଥାଏ ଅର୍ଥାତ୍ କାଗଜ କପଡ଼ାରେ ଭୂତାଣୁ କମ୍ ସମୟ ପାଇଁ ଜୀବନ୍ତ ରହିଥାଏ ନମ୍ବର ଟ୍ୱେଣ୍ଟି ଫୋର୍ ଭୂସ୍ଥାନିକ ତଥ୍ୟାବଳୀର ଉତ୍ପାଦନ ଅଧିଗ୍ରହଣ ସଂକ୍ରାନ୍ତ ନୀତି କୋହଳ ଏବଂ ଆତ୍ମନିର୍ଭର ଭାରତ ଲକ୍ଷ୍ୟ ହାସଲ ଦିଗରେ ଏକ ବିରାଟ ପଦକ୍ଷେପ କହିଲେ ପ୍ରଧାନମନ୍ତ୍ରୀ ଭୂସ୍ଥାନିକ ତଥ୍ୟବଳୀ ଓ ଜିଓ ସ୍ପେଶାଲ୍ ଡାଟାର ଅଧିଗ୍ରହଣ ଉତ୍ପାଦନ ନୀତିକୁ କୋହଳ କରାଯିବା ଆତ୍ମନିର୍ଭର ଭାରତ ଲକ୍ଷ୍ୟ ପୂରଣ ଦିଗରେ ଏକ ବିରାଟ ପଦକ୍ଷେପ ଘରୋଇ ଉଦ୍ୟୋଗ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ଗବେଷଣା ପ୍ରତିଷ୍ଠାନ ଗୁଡ଼ିକରେ ଉପକୃତ ହେବେ ଏହା ସେମାନଙ୍କୁ ନବ ସୂଚନ ଏବଂ ନୂଆ ନୂଆ ଅତ୍ୟାଧୁନିକ ଉପାୟ ବାହାର କରିବାରେ ସହାୟକ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାଧିକ ଟ୍ୱିଟ୍ ବାର୍ତ୍ତାରେ ପ୍ରଧାନମନ୍ତ୍ରୀ କହିଛନ୍ତି ଆମ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛି ଯାହା ଡିଜିଟାଲ ଭାରତ ନିର୍ମାଣ ପ୍ରକ୍ରିୟାକୁ ବିଶେଷ ଲାଭ ପହଞ୍ଚାଇବ ନମ୍ବର ଟ୍ୱେଣ୍ଟି ଫାଇଭ୍ ମାର୍ଚ୍ଚରେ ପଚାଶ ବର୍ଷରୁ ଊର୍ଦ୍ଧ୍ୱ ନାଗରିକଙ୍କୁ ମହାମାରୀ ଟିକା ଦିଆଯିବ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମାର୍ଚ୍ଚରେ ପଚାଶ ବର୍ଷରୁ ଊର୍ଦ୍ଧ୍ୱ ନାଗରିକଙ୍କୁ ଭାରତ ଟିକା ଦେବା ଆରମ୍ଭ କରିବ ଆଜି ଗଣମାଧ୍ୟମକୁ ସମ୍ବୋଧନ କରି ଏଭଳି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମହାମାରୀ ଭୂତାଣୁ ବିରୋଧରେ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମକୁ ପ୍ରଶଂସା କରି କହିଥିଲେ ଯେ ଦେଶବ୍ୟାପୀ ଲକ୍ଡାଉନ୍ ଏବଂ ଅଦ୍ଭୁତପୂର୍ବ ପରିସ୍ଥିତି ସତ୍ତ୍ୱେ ଭାରତ ଦୁଇଟି ଟିକା ଉପରେ କାମ କରିବାରେ ସକ୍ଷମ ହୋଇଥିଲା ଏବେ ଦେଶରେ ଦୁଇଟି ଟୀକାର ଟିକାକରଣ ସଫଳ ହୋଇଛି ନମ୍ବର ଟ୍ୱେଣ୍ଟି ସିକ୍ସ ચેન્નઇ ટેસ્ટ ઇંગ્લેન્ડ આગરે 482 બયાશી રનર વિશાળ વિજય લક્ષ્ય ર ભારત ચેન્નઇર એમએ સ્વામી સ્ટેડિયમ રે ચિન્નાસ્વામી ્ટાડીયમ્ર ચાલીવા ટેસ્ટ રે ભારત ઇંગ્લેન્ડ આગરે 482 બયાશી રનર વિશાળ વિજય લક્ષ્ય ધાર્ય લક્ષ્ય પીછા જે ઇંગ્લેન્ડ સ્ટમ્સ અપસરણ બેળકુ નીનિ વિકેટ હરઈ 53 રન કરી છે ઓપનર રોરી બન્નસ પચીસ રન કરી આઉટ બેલે ડોમિનિક શોલી 3 રન ઓ ઓિચ શૂન રન ને આઉટ હોઈ હોય છે રે એબે ડિએલ લોરેન્સ जोरूट अच्छे ନମ୍ବର ଟ୍ୱେଣ୍ଟି ସେଭେନ୍ ଆଇସିସି ଟି ଟ୍ୱେଣ୍ଟି ର୍ୟାଙ୍କିଙ୍ଗ୍ ଦ୍ୱିତୀୟ ସ୍ଥାନକୁ ଉଠିଲେ ରାହୁଲ ଅନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସି ପକ୍ଷରୁ ସଦ୍ୟତମ ଟି ଟ୍ୱେଣ୍ଟି ର୍ୟାଙ୍କିଙ୍ଗ୍ ସୂଚୀ ଜାରି କରାଯାଇଛି ଟି ଟ୍ୱେଣ୍ଟି ବ୍ୟାଟ୍ସମ୍ୟାନ୍ ତାଲିକାରେ ଟିମ୍ ଇଣ୍ଡିଆର ୱିକେଟ୍ କିପର୍ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଗୋଟିଏ ସ୍ଥାନ ଉପରକୁ ଉଠି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି ଅନ୍ୟପଟେ ଅଧିନାୟକ ବିରାଟ କୋହଲି ପୂର୍ବ ଭଳି ସପ୍ତମ ସ୍ଥାନରେ ରହିଛନ୍ତି ରାହୁଲ ଆଠଶହ ଷୋହଳ ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଇଂଲଣ୍ଡର ଡେଭିଡ୍ ମଲାନ୍ ନଅଶହ ପନ୍ଦର ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛନ୍ତି ନମ୍ବର ଟ୍ୱେଣ୍ଟି ଏଇଟ୍ ବାଂଲାଦେଶକୁ মূল পোছ কাল ইন্ড বাংলা বিপক্ষে দুই ম্যাচ বিশিষ্ট টেস্ট শৃঙ্খলা কূলপোছ করেছে ভ্রমণকারী ওয়েস্ট ইন্ডিজ দল প্রথম টেস্ট কু তিনেট জিবা ওয়েস ইন্ডিজ রবিবার এখানে দ্বিতীয় টেস্ট কুবি গোটিয়ে দিন পূর্ণ জিতি নেই দ্বিতীয় টেস্ট কু সতর রন রে জিতা পরে ইন্ডিজ দল দুই শূন্য শৃঙ্খলা হাতছে মোট নিকেট দাখলি করে রাখিম কর্ণাল ম্যাচ্রে এবং এনক্রুম বোনের শৃঙ্খলার শ্রেষ্ঠ খেলাই বিবেচিত হয়েছেন দ্বিতীয় টেস্টর প্রথম পাড়ে চারশো ন রন করা ইন্ডিজ বাংলাদেশে প্রথম পাড়ি দুইশ ছয়ানবে রোকি দিয়ে নম্বর টোয়েন্টি নাইন থিম বিদা কোয়ার্টর জুকোভি ফেরভ সর্বিয়ার নোভাক জুকোভি ষষ্ঠ মান্যতাপ্রাপ্ত আলেকজাণ্ডার ফেরভ অস্ট্রেলিয়ান ওপন কোয়ার্টর পৌঁছান তেমন ডমিনিকে থিম অভিযোগ শেষ হয়ে যাইছে রবিবার পুরুষ একক প্রি কোয়ার্টর ফাইনাল জোকোভি সাত ছ চারি ছ ছ এক ছ চারি কানাডা मिलोस मिलोउनित छ सर्भििया सुसा परास्त गरि क्वारटर हेबे जोकफिचरभुहाहीपरि ब्लुगेरी ग्रिगोर दिमितोभ सिधासँग छि चारि किम क्वार फाइनाले दिमित्रोभ रुषिया आसलाम भेटिबे नम्बर थर्टी सेरेना हालेफ ओसाका आगैले मुगुरुजा विधा महिला एकक अमेरिकार सेलेना ओइलियमस ସିମୋନା ହାଲେଫ୍ ଓ ନାଓମି ଓସାକା କ୍ୱାର୍ଟର ଫାଇନାଲ୍ରେ ପ୍ରବେଶ କରିଛନ୍ତି ସେରେନା ଛଅ ଚାରି ଦୁଇ ଛଅ ଛଅ ଚାରିରେ ବେଲାରୁସ୍ର ଆରିନା ସାବେଲେକାଙ୍କୁ ପରାସ୍ତ କରି ଚବିଶତମ ଗ୍ରାଣ୍ଡସ୍ଲାମ୍ ଦିଗରେ ଆଉ ଗୋଟିଏ ପାଦ ଆଗକୁ ବଢ଼ାଇଛନ୍ତି